ओडिया साहित्य ओडिया संस्कृति की बंचेबा गोटे कलाकार धर्म धर्म बिफोर 1931 1931 मसीहा पूर्व जितेबले उत्कल विश्वविद्यालय नथिला ये पाला वाला माने दासकाठिया वाला माने ओडिया भाषा को बंचई जदुमणि महापात्र गोटे धारी कलम कले जो देवता को ब्रह्मा शिव इत्यादि मुंडिया मारती सी किए कोला घारी ओंघ्री की अंबुज गारी सरबईना वीरंती दर्प हारी सरबईना चतुर पुरुष श्रावण हे कीर्ति गुण गाई हे कीर्ति गुण गाई कवि कहले अघारी अंघ्री की अंबुज गरी अघारी अघयुक्त हरि अघ बोले पाप अघ बोले असुर अरि बोले शत्रु असुर मान शत्रु किए नाई बंभूत नारायण तांको पाद को कुहा जाए अंबुज अंबुज नारायण पाद हूँ पद्म हाथ हूँ पद्म कान हूँ पद्म पद्म आखि हूँ पद्म छाती हूँ पद्म मुंड हूँ पद्म नारायण सर्वांग हूँ पद्म पाद पद्म कर पद्म आखि पद्म गोटे पद प्रमाण दूची देखा जाऊ हूँ ना नाई कवि हेले दीन कृष्ण बहिला रसकल्लोल गोटे धारी कलम कले कलारे कमल नयन ये कमल करे कमल तोलंती सधीरे कमल पाद को आसी
ପ୍ରଭୁର ପାଦ ହଉଛି ପଦ୍ମ। କୋଉ ପଦ୍ମ? କୋଉ ପଦ୍ମ? ନାରାୟଣ ହାତରେ ଗୋଟେ ପଦ୍ମ ଧରିଛନ୍ତି। ହଁ ହଁ ଚତୁର୍ଧାମୂର୍ତ୍ତି ଶଙ୍ଖ ଚକ୍ର ଗଦା ପଦ୍ମ। ଶଙ୍ଖ ନାଁ ହେଲା ଆଜ୍ଞା ପଞ୍ଚଜନ୍ୟ। ହଁ ଚକ୍ର ନାଁ ହେଲା ସୁଦର୍ଶନ। ସୁଦର୍ଶନ। ଗଦା ନାଁଟା ହେଲା କୌମୁଦି। କୌମୁଦି। ପଦ୍ମ ନାଁଟା? ପଦ୍ମ ନାଁଟା ତ ପଦ୍ମ ଆଉ ନାଁ କଣ? ପଦ୍ମ ନାଁଟା କହିଲା ପଦ୍ମ। ପଦ୍ମ କମ ଜ୍ଞାନୀ ପିଲାଟା। ଜ୍ଞାନୀ ନୁହେଁ କଣ? ପଦ୍ମ ଫୁଲ କହନ୍ତି ପଦ୍ମ ଫୁଲ। ରମ ନାଁ କଣ ଗୋଟେ ଅଛି? ସୁଦର୍ଶନ ଚକ୍ରକୁ ବିଶ୍ୱକର୍ମା ତିଆରି କରି ନାରାୟଣକୁ ଦେଲେ। ଶଙ୍ଖାସୁର ମଲା। ଶଙ୍ଖାସୁରର ମୁଣ୍ଡଟା କାଟିକି ନାରାୟଣ ସୁଦର୍ଶନ ଚକ୍ରରେ ଶଙ୍ଖଟାକୁ ଧରିଲା। 5ଟା ମୁହଁଦାର ରଡି ଛାଡ଼ିଲା ବୋଲି ନାଁ ହେଲା ପଞ୍ଚଜନ୍ୟ। ଗଦାଟା ଦେଇଥିଲେ ଭଗବାନ ନାରାୟଣଙ୍କୁ ସ୍ୱୟଂ ମା ଅଦିତି। ପଦ୍ମଟାକୁ ନାରାୟଣ ହାତକୁ ଧରିଥିଲେ ଭଗବାନ ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ନାରାୟଣ। ସେ ପଦ୍ମ ନାଁଟା କଣ? କଣ? କଇଁ ଫୁଲ। କଇଁ ଫୁଲ। କଇଁ ଫୁଲ। ପଦ୍ମ ଫୁଲ ପଦ୍ମ ନାଁଟା କଇଁ। ପାଦ ଧୂଳି ଟିକେ ଦେବୁ ମୁଁ ମୁଣ୍ଡରେ ମାରିଦିଏ। ନାଇଁ ନାଇଁ ବ୍ରାହ୍ମଣିଆ ଲୋକ ନେଲେ ମୋ ଆୟୁଷ କମିଯିବ। କହିଲା କଇଁ ଫୁଲ। ଶିବଙ୍କର ହାତରେ ଆଜ୍ଞା ଗୋଟେ ପଦ୍ମ। ସେ ପଦ୍ମ ନାଁଟା କଣ? କଣ? ସୂର୍ଯ୍ୟଙ୍କର ଆମେ ବ୍ରାହ୍ମଣ ମାନେ ପୂଜା କଲା ବେଳେ ସୂର୍ଯ୍ୟ ପୂଜା ଗୋଟେ ସୂର୍ଯ୍ୟ ମଣ୍ଡଳ କାଟେ। ଯୋଉ ସୂର୍ଯ୍ୟମଣ୍ଡଳ ଉପରେ ଭଗବାନ ସୂର୍ଯ୍ୟଙ୍କର ପୂଜା କରାଯାଏ। ସେ ସୂର୍ଯ୍ୟଙ୍କର ପଦ୍ମ ନାଁଟା କଣ? କଣ ପଦ୍ମ ନାଁଟା? ସୂର୍ଯ୍ୟଙ୍କ ପଦ୍ମ ନାଁ କଣ? ମା ଲକ୍ଷ୍ମୀ ଗୋଟିଏ ପଦ୍ମ ଧରିକି ବସନ୍ତି। ଲକ୍ଷ୍ମୀଙ୍କ ହାତରେ ଗୋଟିଏ ପଦ୍ମ। ସେ ପଦ୍ମ ନାଁଟା କଣ? ଏ 4ଟା ଯାକ ପଦ୍ମ ନାଁଟା କଣ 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 କଣ? 4ଟା ପଦ୍ମ ନାଁ କଣ? ସେତିକି ନୁହଁ ଆଉ ଦେବର୍ଷି ନାରଦ ଗୋଟିଏ ପଦ୍ମ ଉପରେ ବିରାଜମାନ କରନ୍ତି। ତା ନାଁ କଣ? ତା ନାଁ କଣ? ମା ସରସ୍ୱତୀ ଗୋଟିଏ ପଦ୍ମ ମଣ୍ଡଳରେ ବସନ୍ତି। ସେ ପଦ୍ମ ନାଁ କଣ? କଣ? ବ୍ରହ୍ମା ଗୋଟାଏ ନାରାୟଣଙ୍କର ପଦ୍ମ ନାଭି ପଦ୍ମରୁ ଜନ୍ମ। ବ୍ରହ୍ମା ଗୋଟେ ପଦ୍ମ ଉପରେ ବସିଛି। ତାହେଲେ ସେ ପଦ୍ମର ନାଁ କଣ? ଏ ଯୋଉ ପଦ୍ମର ନାଁ ଗୋଟିଏ ଶ୍ଲୋକ ଗାଉଛି। ହଉ ଆସୁ। ସଂସ୍କୃତ ମହାଭାରତ କାଇଁସିକା ପର୍ବ 171 ନମ୍ବର ଶ୍ଲୋକ। ଧୃତ ଶ୍ରବାବଜଂ ଜଗଦୀଶ ଭୁଜ ବିଶ୍ୱଦ ଭବ ପଦମ ଦ୍ରୁହୀଣ ବାସ। ଇଏ ସୁତ ଶ୍ରବା ପଦମଂ ଦେବ ଲକ୍ଷ୍ମୀ ବା ରବି ପ୍ରିୟାଶ୍ଚ ମୁର ସାକ୍ଷୀ ନାମ।